ଜିଲ୍ଲାରେ ଅଟୋ ଚାଳକ, କିନ୍ତୁ ନିଶା ବିଷଧର ସାପ ଧରିବା। ସେ ଅହିରାଜ ହେଉ କି ନାଗ, ଅତି କୌଶଳରେ ସେ ସାପମାନଙ୍କୁ କାବୁ କରିଥାନ୍ତି। ଏ ହେଉଛନ୍ତି ରାୟଗଡ଼ ରାଣୀଗୁଡ଼ା ଅଞ୍ଚଳର ପ୍ରଦୀପ ସେନାପତି। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି, ହେଲେ ସାପ ଧରିବାକୁ ସେ ଖୁବ୍ ଭଲ ପାଆନ୍ତି। ଆଖପାଖ ଅଞ୍ଚଳରୁ ସାପଟିଏ ଥିବା ଖବର ମିଳିଲେ ତୁରନ୍ତ ସେଠାରେ ପହଞ୍ଚିଯାଆନ୍ତି। ବିଷଧର ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଥାନ୍ତି। ଦେଖଣାହାରୀ ଭୟଭୀତ ହୋଇ କୋଷେ ଦୂରରେ ଛିଡ଼ା ହୋଇଥିବା ବେଳେ ତାଙ୍କ ମନରେ କିନ୍ତୁ ଟିକିଏ ବି ଭୟ ନଥାଏ। କେବଳ ସେତିକି ନୁହେଁ, ଯଦି ସାପକୁ ଧରିବା ପରେ କୌଣସି ସ୍ଥାନରେ କ୍ଷତ ହୋଇଥିବା ଦେଖନ୍ତି, ତାକୁ ତୁରନ୍ତ ପଶୁ ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥାନ୍ତି। ଡିସ୍କଭରି ଚ୍ୟାନେଲ ଦେଖି ଦେଇକି ସେଟା ତାଙ୍କ ଦିଗଡ ବେଶ ଭଳିଆ ହେଇଗଲା, ଆଉ ଏକ ଯାଦୁ ନେଇକି କିଛି ନାହିଁ। ପୁରା ଦେଖି ଦେଖି ଏନି ଟାଇମ୍ ଦେଖି ଦେଖି ତାରା ଗୋଟେ ନିଶା ଭଳିଆ ହେଇଗଲା ତାଙ୍କ। ନାଇଁ ମୁଁ ତ ମନା କରିଦିଏ, ଏତେ ବିଷାକ୍ତ ଏତା କ'ଣ ପାଇଁ ଧରୁଛ କହିଲେ, ନାଇଁ ସେଟା କିଛି ନାହିଁ, ମୋର ଏଡ଼ ଅଭ୍ୟାସ ହେଇଗଲାନି କହିକିରି ଏତା କରୁ। ଆମତି ଡର ନାଗିଲା ଏକା ତାଙ୍କେ କହିଲେ, ମୁଁ ଥାଉ ତ କ'ଣ ପାଇଁ ଏତା କରୁଛ, କିଏ ସିଏ ବି କ୍ୟାକୁ କିଏ କିଛି କଲାନି ଏକା, କ୍ଷୀର ଆଣିକିରି ଦେଇକିରି ପିଆଇକିରି ତାଙ୍କ ଘରେ ରଖିକିରି କେତେ ଯତ୍ନ ଦେଇଥିଲେ। ସାପ କୁକୁର ପଶୁପକ୍ଷୀ ସବୁ ବେଶୀ ପ୍ରାୟତା ଏବେ ନାଇଁ, ବେଳୁସୁରୁ ପିଲାବେଳରୁ ତାଙ୍କ ବେଶୀ ଇଚ୍ଛା କୁକୁର ମନେଲେ, କିଏ ଗୋଟେ କୁକୁର ରଖିଏ, ଏ ଘର ଆଣି ଦୁଇଟା କୁକୁର ଆଣିକି ରଖିଛନ୍ତି, ମାଛ ଆଣିକି ରଖିଛନ୍ତି। ସାପ ଧରିବାକୁ ସେ କେଉଁଠାରୁ ତାଲିମ ନେଇନାହାନ୍ତି, ବରଂ ନିଜର ଇଚ୍ଛା ଶକ୍ତି ସହ ଡିସ୍କଭରି ଚ୍ୟାନେଲ ଦେଖି ସାପ ଧରିବା କୌଶଳ ଶିଖିଥିବା କହିଛନ୍ତି। ବିଗତ 5 ବର୍ଷ ମଧ୍ୟରେ 2000ରୁ ଉର୍ଦ୍ଧ ବିଷଧର ସାପ ଧରି ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି। ଗତବର୍ଷ 20 ଫୁଟର ଅହିରାଜ ସାପକୁ କାବୁ କରି ପ୍ରଦୀପ ଏକ ପରିବାରକୁ ବଞ୍ଚାଇ ଜିଲ୍ଲା ପ୍ରଶାସନର ବାହା ବାହା ସାଉଁଟିଥିଲେ, ଆଉ ଏଥିପାଇଁ ସେ କାହାଠୁ ବି ପାରିଶ୍ରମିକ ନିଅନ୍ତି ନାହିଁ, ବରଂ ଆତ୍ମସନ୍ତୋଷ ମିଳିଥାଏ ବୋଲି କୁହନ୍ତି ପ୍ରଦୀପ। ସାପ ଧରିବା ମୋର ହେଉଛି ଗୋଟେ ସଉକ, ବହୁତ ଖୁସି ବି ଲାଗେ ସାପ ଧରିବା ପାଇଁ, ଗୋଟେ ନିଜର ଗୋଟେ ସାହସ ଥିବାର ଅଛି, ତାପରେ ତାର ଗୋଟେ ମଣିଷର ଉତ୍ସାହ ଥିଲେ ଯାଇକି ସେ କାମ କରିପାରିବ। ତାପରେ ଏ ସାପ ଧରିବାଟା ଏତେ ସହଜ ଜିନିଷ ନୁହେଁ, ବହୁତ ରିସ୍କ ଜିନିଷ କହିବାକୁ ଗଲେ ମୋତେ, ମୁଁ ଯେଉଁ ସାପ ଧରୁଛି, ସାପର ମାନେ ମୁଁ ଯେଉଁ ନେଇ ଛାଡ଼ୁଛି ତାର ମୂଲ୍ୟ କିଛି ନାହିଁ, ମୋତେ ଯେଉଁ ଲୋକ ଦେଉଛନ୍ତି ତାର ମୂଲ୍ୟ କିଛି ନୁହେଁ, ହେଲେ କ'ଣ ମୋତେ ବହୁତ ଖୁସି ଲାଗେ। ସେ ଯାହା ଦିଅନ୍ତୁ, ଲୋକ ଯାହା ଦିଅନ୍ତୁ ପଛେ ମୁଁ ନେଇକି ତାକୁ ସାପଟିକୁ ଧରେ, ଏବଂ ରାୟଗଡ଼ାରୁ ପ୍ରାୟ 15-20 କିଲୋମିଟର ଦୂରରେ ନେଇକି ମୁଁ ସେ ସାପଟିକୁ ଛାଡ଼ି ଯାଇ ଆସେ, ତା'ର ସୁରକ୍ଷିତ ଜାଗାରେ ମୁଁ ନେଇ ଛାଡ଼ି ଆସେ। ଆମ ବନଖଣ ତରଫରୁ ପ୍ରଦୀପ କୁମାର ସେନାପତିଙ୍କୁ ଯେଉଁ ସାପ ରେସ୍କ୍ୟୁ ପାଇଁ, ସ୍ନେକ୍ ରେସ୍କ୍ୟୁ ପାଇଁ ଲାଇସେନ୍ସ ପ୍ରାପ୍ତ କରାଯାଇଛି, ଏବଂ ଯେଉଁଠି ସାପ ଜଙ୍ଗଲ ବାହାରେ ଆସି ବୁଲାବୁଲି କରୁଥାଏ ବିଷଧର ସର୍ପ, ତାକୁ ସେ ଆମ ଡିପାର୍ଟମେଣ୍ଟ ଲୋକଙ୍କ ସାହାଯ୍ୟରେ ଧରି ନେଇ ନିୟରେଷ୍ଟ ପାଖ ଜଙ୍ଗଲରେ ଛାଡ଼ି ଦିଅନ୍ତି। ବର୍ତ୍ତମାନ ତ କୌଣସି ବ୍ୟବସ୍ଥା ନାହିଁ, ଯେଉଁ ତେଣୁ ଯଦି ଆଗ ଭବିଷ୍ୟତରେ କୌଣସି ତାଙ୍କ ପାଇଁ ପ୍ରୋଜନ ଆସେ ସରକାରଙ୍କ ତରଫରୁ ପାରିଶ୍ରମିକ ଦେବା ପାଇଁ ତାକୁ ବ୍ୟବସ୍ଥା କରାଯିବ। ପ୍ରଦୀପ ଯେ କେବଳ ସାପକୁ ଭଲ ପାଆନ୍ତି ତା ନୁହେଁ, କୁକୁର ମାଛ ଭଳି ପ୍ରାଣୀକୁ ମଧ୍ୟ ସେ ବେଶ ଭଲ ପାଆନ୍ତି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।